ହରେ କୃଷ୍ଣା, ସାଦର ପ୍ରଣାମ ସମସ୍ତଙ୍କୁ। ଆପଣମାନେ କ'ଣ ଜାଣିଛନ୍ତି କି ଏ ସଂସାରରେ କେଉଁ ବ୍ୟକ୍ତିମାନେ ଅତ୍ୟନ୍ତ ମହାତ୍ମା ବା ଦୁର୍ଲଭ ବୋଲି ଭଗବାନ କହିଛନ୍ତି? ତ ଚାଲନ୍ତୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 19 ନମ୍ବର ଶ୍ଲୋକକୁ ପଢ଼ିବା। बहूनां जन्मनामन्ते ज्ञानवान् मां प्रपद्यते, वासुदेवः सर्वमिति स महात्मा सुदुर्लभः। ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକରେ ଭଗବାନ କହୁଛନ୍ତି କି ଅନେକ ଜନ୍ମ ପରେ ଜଣେ ଜ୍ଞାନୀ ବ୍ୟକ୍ତି ଭଗବାନଙ୍କୁ ବୁଝିପାରିଥାଏ। ଅନେକ ଜନ୍ମ ପରେ, ଜନ୍ମ ଜନ୍ମ ଧରି 84 ଲକ୍ଷ ଯୋନିରେ ବୁଲିବା ପରେ ଗୋଟେ ଜ୍ଞାନୀ ବ୍ୟକ୍ତି ଭଗବାନଙ୍କୁ ବୁଝିପାରିଥାଏ ଏବଂ ଭଗବାନ ହେଉଛନ୍ତି ଏ ଜୀବନର ଅନ୍ତିମ ଲକ୍ଷ୍ୟ। ଭଗବାନ ପ୍ରାପ୍ତ କରିବା ଏହାର ଲକ୍ଷ୍ୟ ଏବଂ ସେ ଭଗବାନଙ୍କର ଶରଣ ନେଇଥାଏ, ଭଗବାନଙ୍କର ଶରଣାପନ୍ନ ହୋଇଥାଏ ଏବଂ ସେ ବୁଝିପାରେ କି ବାସୁଦେବ ହେଉଛନ୍ତି ସର୍ବମିତି, ଏ ସମଗ୍ର ସଂସାର ତାଙ୍କର ହିଁ ଅଂଶ। ଏଠାରେ ଭଗବାନ କହୁଛନ୍ତି, ସେହିପରି ମହାତ୍ମା ବ୍ୟକ୍ତିମାନେ ଏହି ସଂସାରରେ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି, କାରଣ ଭଗବାନଙ୍କ ଶରଣ ସମସ୍ତଙ୍କୁ ମିଳେ ନାହିଁ। ଭଗବାନଙ୍କ ପାଦପଦ୍ମରେ ଆଶ୍ରୟ ସମସ୍ତଙ୍କୁ ମିଳେ ନାହିଁ। କେତେକ ମହାତ୍ମା ବ୍ୟକ୍ତିଙ୍କୁ ଏ ଜୀବନରେ ଭଗବାନଙ୍କ ଶରଣାପନ୍ନ ହେବାର ସୁଯୋଗ ମିଳିଥାଏ। ଆଉ ଯେଉଁମାନେ ଆପଣମାନେ ଭକ୍ତି କରୁଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ। ଅନେକ ଅନେକ ଜନ୍ମରେ ଭଗବାନଙ୍କର କିଛି କୃପା ଯୋଗୁଁ ଆମେ ଏ ଜନ୍ମରେ ଭଗବାନଙ୍କୁ ଭକ୍ତି କରିପାରୁଛେ। ତା ସହିତ ପୁଣି ମଣିଷ ଜନ୍ମ ଆମକୁ ମିଳିଛି। ମନୁଷ୍ୟ ଜନ୍ମ ମିଳିକି ଭକ୍ତି ଆମେ କରିପାରୁଛେ, ସେଇଟା ମାନେ ଭଗବାନଙ୍କର ବହୁତ ଅଶେଷ ଅଶେଷ କୃପା। ସତ୍ୟ ଭକ୍ତି ଓ ଜ୍ଞାନ ସମସ୍ତଙ୍କୁ ମିଳେ ନାହିଁ। ଏହା ଅନେକ ଜନ୍ମର ସାଧନା ଫଳରେ ମିଳିଥାଏ। ତ ଭଗବାନ ଏହି ଶ୍ଲୋକରେ କହୁଛନ୍ତି କି ଯେଉଁମାନେ ମୋର ଭକ୍ତି କରୁଛନ୍ତି, ଯେଉଁମାନେ ଅନ୍ତିମ ସତ୍ୟ ବୋଲି ସେ ଜାଣିପାରନ୍ତି, ସେଇ ବ୍ୟକ୍ତିମାନେ ଅତ୍ୟନ୍ତ ଦୁର୍ଲଭ ଓ ମହାତ୍ମା ଅଟନ୍ତି। ତ ଆଜି ପାଇଁ ଏତିକି। ହରେ କୃଷ୍ଣା, ସାଦର ପ୍ରଣାମ ସମସ୍ତଙ୍କୁ।